पुरी बस स्टैंड रे नाबालिका को दुष्कर्म घटना रे प्रतिक्रिया रखिछन्ति परिवहन मंत्री पद्मनाभ बेहरा। पुरी आरटीओ को सहित घटना संपर्क रे आलोचना होची। पुलिस एहार तदंत चलाइछि। रिपोर्ट आसीबा परे ही कार्यानुष्ठान हेबो पुलिस से कहिछन्ति। ଠିକ ଆମେ ସେଥିରେ ଆଗ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଆମେ ଆଟିଓକୁ ମଧ୍ୟ ସେ ବାବଦରେ ଖବର ଦେଇଛୁ। ସେ ତାଙ୍କ ପାଖରେ ବି ଖବର ଅଛି, ତେଣୁ ସେ ସହଯୋଗକୁ ସହାୟତା କରିବେ ଯଦି ଆବଶ୍ୟକ କରନ୍ତି। ଆମର ପୁଲିସ ଭାଇମାନେ ଯେଉଁମାନେ ଇନକ୍ୱାରି କରୁଛନ୍ତି, ତାପରେ ଯାହା ସେଥିରୁ ବାହାରିବ ଇନକ୍ୱାରି ରିପୋର୍ଟରୁ ଯାହା ଆସିବ ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ।